ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ନିଆରା ହେଇଥାଏ। ତ ସେମିତି ଭଲ ପାଇବା ଯେମିତି ଥାଏ ତାଙ୍କର ସେମିତି ରାଗ ରୁଷା ଝଗଡ଼ା ଝାଣ୍ଟି ଟିକେ ସେମିତି ବି ଥାଏ। ତ ସବୁ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ଗୋଟେ କମ୍ପ୍ଲେନ୍ ଥାଏ କି ମାନେ ସ୍ତ୍ରୀର ବେଶୀ କିଛି କାମ ନାହିଁ, ସ୍ତ୍ରୀ ଲୋକ ହେବା ଭଲ। ସ୍ତ୍ରୀ ଲୋକର କମ୍ପ୍ଲେନ୍ ଥାଏ ପୁରୁଷ ଲୋକର ବେଶୀ କିଛି କାମ ନାହିଁ, ସେ ଖାଲି ପଇସା ଆଣିକି ଧରେଇ ଦିଅନ୍ତି, ପୁରୁଷ ଲୋକ ହେବା ଭଲ। କିନ୍ତୁ ସେଇଟା କେହି ବୁଝିପାରନ୍ତିନି। ସ୍ତ୍ରୀ ଲୋକ ଗୋଟେ ସକାଳ ହେବାଠୁ ନେଇକି ରାତି ହେବା ପର୍ଯ୍ୟନ୍ତ ମାନେ ଛୁଆର ଯତ୍ନ ନେବା କତିରୁ ବଡ଼ ଲୋକଙ୍କ ଯତ୍ନ ନେବା କତିରୁ ଘରଟାକୁ ପୁରା ସମ୍ଭାଳିକି ରଖୁଛି। ତ ସ୍ତ୍ରୀ ଲୋକଟି ତା ଜାଗାରେ ଠିକ୍ ଅଛି। ଆଉ ଗୋଟେ ପୁରୁଷ ଲୋକ ଯାଇକି ବାହାରେ ପଇସା ଇନକମ୍ କରିବାଟା ବହୁତ ମାନେ ବଡ଼ କଥା। 5 ଲୋକଙ୍କ ସହିତ ମିଶିବା, କେମିତି କଥା ହେବା, କେତେ ଟେନସନ୍ ନେଇକି ମୋ ଛୁଆ କେମିତି ଚଳିବେ, ମୋ ଘର ଲୋକ କେମିତି ଚଳିବେ, କେମିତି ପଇସା ଇନକମ୍ ହେବ। ତ ସିଏ ବି ତାଙ୍କ ଜାଗାରେ ବହୁତ ମାନେ ଷ୍ଟ୍ରଗଲ୍ କରନ୍ତି। ତ ଦୁଇ ଜଣଙ୍କ ଜାଗାରେ ହିଁ ମାନେ ଠିକ୍ ଥାଆନ୍ତି।